ନମସ୍କାର ବନ୍ଧୁଗଣ ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି କି କର୍ମର ଗତି ବଡ଼ ଗହନ। ସମସ୍ତଙ୍କୁ ତାଙ୍କର କରିଥିବା ସମସ୍ତ କର୍ମର ଫଳ ନିଶ୍ଚୟ ଦିନେ ନା ଦିନେ ପ୍ରାପ୍ତ ହୋଇଥାଏ। ଯେ ମଣିଷର ବର୍ତ୍ତମାନ ସମୟଟି ସୁଖରେ କି ଦୁଃଖରେ କଟୁଅଛି ତାହା ମଧ୍ୟ ତାର ପୂର୍ବ ଅର୍ଜିତ କର୍ମର ହିଁ ଫଳ ହୋଇଥାଏ। ବନ୍ଧୁଗଣ, ମନୁଷ୍ୟର ଅତୀତ ମଣିଷର ବର୍ତ୍ତମାନ ସମୟକୁ ନିର୍ଦ୍ଧାରିତ କରେ ଓ ବର୍ତ୍ତମାନର କର୍ମ ମଣିଷର ଭବିଷ୍ୟତକୁ ଗଢ଼ିଥାଏ। ତେଣୁ ଭଲ ହେଉ ବା ଖରାପ, ମଣିଷକୁ କେବେ ତାର କର୍ମର ବିପରୀତ କୌଣସି ଫଳ ପ୍ରାପ୍ତ ହୋଇନଥାଏ। ଆମ ହିନ୍ଦୁ ସନାତନ ଧର୍ମରେ ଅନେକ ଗ୍ରନ୍ଥ ଶାସ୍ତ୍ର ପୁରାଣମାନ ରହିଅଛି। ସେଥିମଧ୍ୟରୁ ପ୍ରସିଦ୍ଧ ଗରୁଡ଼ ପୁରାଣଟି ହେଉଛି ଅନ୍ୟତମ। ଏହି ପୁରାଣରେ ଭଗବାନ ଶ୍ରୀବିଷ୍ଣୁଙ୍କର ପାର୍ଷଦ ଗରୁଡ଼ ଭଗବାନ ଶ୍ରୀହରିଙ୍କୁ ପଚାରିଛନ୍ତି କି ଭଗବାନ, କେଉଁ ମଣିଷ କେଉଁ କର୍ମ କଲେ କେଉଁ ପ୍ରକାରର କର୍ମଫଳ ଲାଭ କରିଥାଏ। ଏହାକୁ ଭଗବାନ ଅତି ସୁନ୍ଦର ଭାବରେ ବିସ୍ତାର କରି ଗରୁଡ଼ଙ୍କୁ କହିଛନ୍ତି। ବନ୍ଧୁଗଣ, ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟକୁ ଯେଉଁ ସବୁ ରୋଗମାନ ହୋଇଥାଏ ତାହା ମଧ୍ୟ ତାର କୌଣସି ନା କୌଣସି କର୍ମର ଫଳ ଅଟେ। ଯେଉଁ ଲୋକମାନେ ବ୍ରାହ୍ମଣ ହତ୍ୟା କରିଥାନ୍ତି ସେମାନଙ୍କୁ ଯକ୍ଷ୍ମା ରୋଗ ହୋଇଥାଏ। ଗୋହତ୍ୟା କରିଥିବା ଲୋକଙ୍କୁ କୁଷ୍ଠ ରୋଗ ହୋଇଥାଏ। ରୋଗରେ ପୀଡ଼ିତ ହୋଇଥାନ୍ତି। ମାଂସ ଖାଉଥିବା ବ୍ୟକ୍ତିକୁ ରକ୍ତକୃଷ୍ଣ ରୋଗ ହୋଇଥାଏ। ଅଭକ୍ଷ୍ୟକୁ ଭକ୍ଷଣ କରୁଥିବା ବ୍ୟକ୍ତି ବିକଳାଙ୍ଗ ହୋଇ ଜନ୍ମ ହୋଇଥାଏ। ସୁସ୍ୱାଦୁ ଭୋଜନ ଦେଖି କାହାକୁ ନ ଦେଇ ନିଜେ ପ୍ରଥମେ ଖାଉଥିବା ବ୍ୟକ୍ତିଙ୍କର ଗଳଗଣ୍ଡ, ଥାଇରଏଡ୍ ବା ଟନସିଲ ଭଳି ରୋଗ ହୋଇଥାଏ। ଅଶୁଦ୍ଧ ସମୟରେ ପିଣ୍ଡଦାନ କରୁଥିଲେ ଚିତ୍ରକୃଷ୍ଣ ରୋଗ ହୋଇଥାଏ। ମିଥ୍ୟା ସାକ୍ଷୀ ଦେଉଥିଲେ ମୂକ ହୋଇ ଜନ୍ମ ହେବାକୁ ପଡ଼େ। ପୁସ୍ତକ ଚୋରି କରିବା ଫଳରେ ଅନ୍ଧ ହୋଇ ଜନ୍ମ ହେବାକୁ ପଡ଼େ। ଗୁରୁ, ବ୍ରାହ୍ମଣ ତଥା ସମସ୍ତଙ୍କୁ ଗୋଇଠା ମାରୁଥିଲେ ପଙ୍ଗୁ ହୋଇ ଜନ୍ମ ହେବାକୁ ପଡ଼େ। ଭୋଜନରେ ବିଷ ମିଶାଉଥିଲେ ଜଡ଼ ହୋଇ ଜନ୍ମ ହେବାକୁ ପଡ଼େ। ଈଶ୍ୱରଙ୍କ ଧନକୁ ଚୋରି କରିଥିଲେ ଛୁଚୁନ୍ଦ୍ରା ହୋଇ ଜନ୍ମ ହେବାକୁ ପଡ଼ିଥାଏ। ପିତାମାତାଙ୍କୁ କର୍କଶ କରି କଥା ହୋଇଥିଲେ ମଧ୍ୟ ରୋଗ ହୋଇଥାଏ। ପର ଧନ ଦେଖି ଦୁଃଖ ହେଉଥିଲେ ବାତ ରୋଗ ହୋଇଥାଏ। ତେବେ ବନ୍ଧୁଗଣ, କର୍ମ କରିବା ପୂର୍ବରୁ ଚିନ୍ତା କରି ସତ୍ କର୍ମ କରନ୍ତୁ। ଯଦି ଆପଣ କୌଣସି କିଛି ଏହିପରି ପାପ କରିଦେଇଛନ୍ତି ଓ ସେସବୁ ପାପରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ନମସ୍କାର ପ୍ରିୟ ସୂର୍ଯ୍ୟଙ୍କୁ ନିତ୍ୟ ନମସ୍କାର କରନ୍ତୁ ଓ ଉପାସନା ଓ ଶୃଙ୍ଗାର ପ୍ରିୟ ନାରାୟଣଙ୍କର ସେବା କରନ୍ତୁ। ଜଳପ୍ରିୟ ଶିବଙ୍କ ଉପରେ ଜଳ ଚଢ଼ାନ୍ତୁ ଓ ଶେଷରେ ଭୋଜନ ପ୍ରିୟ ବିପ୍ରଙ୍କୁ ଘରକୁ ଡାକି ଭୋଜନ କରାନ୍ତୁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।